ଆଉ ନାହାନ୍ତି ସୌମ୍ୟଶ୍ରୀ ଭଉଣୀ। ମୃତ୍ୟୁ ସହ ଲଢ଼େଇ କରି କରି ହାର ମାନିଲେ ସୌମ୍ୟଶ୍ରୀ ଭଉଣୀ। ଏହି ମୃତ୍ୟୁ ପଛରେ ସମ୍ପୂର୍ଣ୍ଣ ଭାବରେ ଦାୟୀ କଲେଜର କଂଗ୍ରେସର ଯୁବ ଛାତ୍ର ନେତାମାନେ ଆଉ କଲେଜର ପ୍ରିନ୍ସିପାଲ ଆଉ କଲେଜର ଲେକ୍ଚର ମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ପ୍ରଥମ କଥା, କଲେଜକୁ ପେଟ୍ରୋଲ ଆସିଲା କେମିତି? ଗୋଟେ ଝିଅକୁ ପେଟ୍ରୋଲ ପମ୍ପରେ ବୋଟଲରେ କେହି ବି ପେଟ୍ରୋଲ ଦେବେ ନାହିଁ। ତାହେଲେ କଲେଜ ଭିତରକୁ ପେଟ୍ରୋଲ ଆସିଲା କେମିତି? ଆଉ ସେ ଝିଅ କାହାର ବାଇକରୁ ପେଟ୍ରୋଲ ଚୋରି କରି ଆଣି ନିଜ ଦେହରେ ଢାଳିବାକୁ ସାହସ ବି କରିବନି ଆଜ୍ଞା। ଆଉ ଦ୍ୱିତୀୟରେ, କଲେଜର ଏତେ ସାରା ପିଲା ଥିଲେ, କିନ୍ତୁ ସେ ଯେତେବେଳେ ପେଟ୍ରୋଲ ଢାଳିଲା, ତାକୁ କେହି ରୋକିବାକୁ ବି କେହି ପ୍ରୟାସ କରିଲେ ନାହିଁ। ଆଉ ସେ ନିଜେ ତା ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେଲା। ସେଠାରେ ଉପସ୍ଥିତ ଥିବା କଲେଜର ଛାତ୍ରଛାତ୍ରୀ ମାନେ ଦେଖୁଥିଲେ। ଆଉ ତୃତୀୟରେ, ସେ ଯେଉଁ ବୋଟଲରେ ପେଟ୍ରୋଲ ନେଇ ଆସିଥିଲା, ଏପର୍ଯ୍ୟନ୍ତ ସେ ବୋଟଲ ମିଳିପାରି ନାହିଁ କାହିଁକି? ସେ ଯଦି ଗୋଟେ ଘର ଭିତରେ ରହି ନିଜ ଦେହରେ ପେଟ୍ରୋଲ ଢାଳି ଦିଆସିଲି କାଠି ମାରିଦେଲା, ତାହେଲେ ସେ ଘରର କବାଟ କିଏ ଖୋଲିଲା? ଯଦି ଜଣେ ଝିଅ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବ, ତାହେଲେ ସିଏ ସମସ୍ତଙ୍କ ଆଗରେ କରିବ ନା ସିସିଟିଭି ପଛରେ କରିବ? ଆଉ ସିସିଟିଭି ପଛରେ କ'ଣ ପାଇଁ ସେ ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗେଇଥିଲା, ଏ କଥାଟାକୁ ବି ଟିକେ ତର୍ଜମା କରିବା ନିହାତି ଆବଶ୍ୟକ। ଏମାନେ ଜାଣିଶୁଣି ସେ ଝିଅ ଦେହରେ ପେଟ୍ରୋଲ ଢାଳି ଦେଇନାହାନ୍ତି ତ? ମା ବି ନିଜେ କହିଛି, କଲେଜର କଂଗ୍ରେସର ଯୁବ ଛାତ୍ର ନେତାମାନେ ମାନସିକ ଯନ୍ତ୍ରଣା ଦେଉଥିଲେ। ଆଉ ସେ ଝିଅ ବି ନିଜେ କହିଛି, କଲେଜର କଂଗ୍ରେସର ଯୁବ ଛାତ୍ର ନେତାମାନେ ତାକୁ ହାରାସମେଣ୍ଟ କରନ୍ତି ଆଉ କଲେଜର ପ୍ରିନ୍ସିପାଲ ତାଙ୍କ କଥା ଶୁଣି ନାହାନ୍ତି ଆଉ କଲେଜର ଲେକ୍ଚର ଝିଅକୁ ଫେଭର ମାଗୁଥିଲେ। ଯେହେତୁ ସେ ଜଣେ ଏବିଭିପିର ଛାତ୍ର ଥିଲା, ସେଥିପାଇଁ କଂଗ୍ରେସର ଯୁବ ନେତାମାନେ ହାରାସମେଣ୍ଟ ବି କରୁଥିଲେ। ଆପଣମାନେ ଏ କଥାଟି ଆଗରୁ ଶୁଣିଥିବେ ସେ ଝିଅର ମୁହଁରୁ। ଆଉ ଆଜି ଯୋଉ କଂଗ୍ରେସର ଯୁବ ଛାତ୍ରମାନେ କୁମ୍ଭୀର କାନ୍ଦଣା କାନ୍ଦି ଆନ୍ଦୋଳନ କରୁଛନ୍ତି, ଏଇ ଯୁବ ଛାତ୍ର ନେତାମାନେ ସୋସିଆଲ ମିଡିଆରେ ଏ ଝିଅକୁ କେତେ ଚରିତ୍ର ସଂହାର କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଆଜି ରାଜରାସ୍ତାରେ ଏମାନେ ଗଳା ଫଟେଇ ଚିତ୍କାର କରୁଛନ୍ତି ସେ ଝିଅକୁ ନ୍ୟାୟ ଦେବା ପାଇଁ। ଯଦି ସେ ଝିଅକୁ ନ୍ୟାୟ ଦେବାର ଥିଲା, ତାହେଲେ ତମ ସେତେବେଳେ ଦେବାର ଥିଲା, ଯେତେବେଳେ ସେ ଝିଅଟି ଏକା ଲଢୁଥିଲା। ସେତେବେଳେ ଯଦି ତମେ ମାନେ ଆସି ସେ ଝିଅକୁ ନ୍ୟାୟ ଦେବା ପାଇଁ ତା ପଛରେ ଠିଆ ହେଇଥାନ୍ତ, ତାହେଲେ ଆଜି ଆମେ ମାନି ନେଇଥାନ୍ତୁ କି ତମେ ନ୍ୟାୟ ଦେବା ପାଇଁ ରାଜରାସ୍ତାରେ ଓହ୍ଲେଇଛ। ନା କି ଡାହାଣୀ ହୋଇ ଲାଗିବ ଆଉ ଗୁଣିଆ ହୋଇ ଛଡେଇବ। ମାନଙ୍କର ଏମିତି ହୀନ ରାଜନୀତି ପାଇଁ ଆଜି ସେ ଝିଅଟି ଦୁନିଆ ଛାଡ଼ି ଚାଲିଗଲା। ଆଉ ମୁଁ ବିଜେପି ସରକାରକୁ କହି ରଖିବି, ଯଦି ଏ ଝିଅକୁ ନ୍ୟାୟ ନ ମିଳିବ, ତାହେଲେ ଆମେ ବି ମାନି ନେବୁ ବିଜେପି ସରକାର ଓଡ଼ିଶାରେ ଏକ ଅପାରଗ ସରକାର। ଆଉ କେଉଁଠି ନା କେଉଁଠି ଏ ଝିଅର ମୃତ୍ୟୁ ପଛରେ ବି ପ୍ରଶାସନର ଅଣଦେଖା ପାଇଁ ହେଇଛି। ଆଉ ସବୁଠାରୁ ବଡ଼ ଦୋଷୀ ହେଲେ କଲେଜର ଲେକ୍ଚର, କଲେଜର ପ୍ରିନ୍ସିପାଲ, କଲେଜର କଂଗ୍ରେସର ଯୁବ ଛାତ୍ର ନେତାମାନେ, ଯେଉଁମାନେ ଏ ଝିଅକୁ ମାନସିକ ଶାରୀରିକ ଚାପ ଏମିତି ସୃଷ୍ଟି କଲେ, ଯାହାଫଳରେ କି ଝିଅଟା ମରିବାର ରାସ୍ତାକୁ ଆପଣେଇ ନେଲା। ରହିଲି ଆଜ୍ଞା। ଆପଣଙ୍କର ମତାମତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଦେବେ। ଜୟ ଜଗନ୍ନାଥ।